अनुगुल जुवेनाइल जेल तथा उपखंड परीक्षण छात्रावास अंतेवासी आंदोलन हॉस्टल रे सठिक खाद्य खाइबा को न देबा परीक्षण अधिकारी अंतेवासी को दुर्व्यवहार अंतेवासी को माड़ आदि 15 दफा दाबी ने आंदोलन चलाइछंती एसपी एवं उपजिलापाल पहुंची आलोचना करिछंती सुपरिटेंडेंट कहिछंती अंतेवासी माने बाहर को पळाय जिबा को उद्यम करुछंती तेबे छात्रावास रे अधिकारी को माड़ मारिबा सह अप्रीतिकर परिस्थिति सृष्टि करुछंती ସେମାନଙ୍କର ନର୍ମାଲ ଯେଉଁ ଜେଲ୍ ରୁଟିନ୍ ବିଷୟରେ କ୍ଷୋଭ ଥିଲା ଆମେ ଆସିଲୁ ସେମାନଙ୍କର ଯାହା ବି ଦୁଃଖ ଶୁଣିଲୁ ସେଇଟା ନେଇକି ତାଙ୍କର ଉପରିସ୍ଥ କର୍ମଚାରୀ ଅଧିକାରୀଙ୍କୁ ଅବଗତ କରାଯିବ ତାଛଡ଼ା ସବ୍କଲେକ୍ଟର ଏସ୍ ଡି ପିଓଙ୍କୁ ରିକ୍ୱେଷ୍ଟ କରାଯାଇଛି ସେ ମଝିରେ ମଝିରେ ଜେଲ୍ର ପରିଦର୍ଶନ କରି ଏକ ଯେଉଁ ରିପୋର୍ଟ ତାଙ୍କର ଅଧିକାରୀମାନଙ୍କୁ ଦେବେ ତାଛଡ଼ା ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି ଯାହା ତାର ମୁଖ୍ୟ ସମାଜ ହେଉଛି ଖାଦ୍ୟପେୟ ଯେଉଁ ଖାଇବା ପିଇବା ଦିଆହେଉଛି ସେଥିରେ ସେମାନେ ଅସୁବିଧା ପ୍ରକାଶ କରିଥିଲେ ତେଣୁ ତାଙ୍କର ଏଇଟା ଥିଲା ତାଙ୍କର ମେନ୍ ପ୍ରୋବ୍ଲେମ୍ ଥିଲା ଏଇଟା ଗୋଟେ ଇନକ୍ୱାରୀ କରାଯିବ ଇନକ୍ୱାରୀ କରାଯାଇକି ଯିଏ ଏଥିରେ ତାର ଯାହାର ଦୋଷ ବାହାରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ଏଇଟା ଯେଉଁ ପିଲାମାନେ ଯେଉଁ କମ୍ପ୍ଲେନ୍ ସବୁ କରୁଛନ୍ତି ଖାଇବା ପିଇବା ରହିବା ବିଷୟରେ ଜେଲ୍ର କର୍ମଚାରୀ ତାଙ୍କୁ ଯେଉଁ ଦୁର୍ବ୍ୟବହାର କରୁଛନ୍ତି ସେ ବିଷୟ ତାଙ୍କ ଉପରସ୍ଥ କର୍ମଚାରୀଙ୍କୁ ଜଣାଇବେ ସେ ଅଭିଯୋଗରେ କୌଣସି ସତ୍ୟାସତ୍ୟ କିଛି ନାହିଁ କାରଣ ସବୁ ସମୟରେ ସବୁ ମାସରେ ଆମର ପ୍ରିନ୍ସିପାଲ୍ ମାଜିଷ୍ଟ୍ରେଟ୍ମାନେ ଆଡ଼ିସନାଲ୍ ସେସନ୍ରେ ଆସନ୍ତି ଦେଖନ୍ତି ସବୁ ବୁଝନ୍ତି କିନ୍ତୁ କୌଣସି ପ୍ରକାର କମ୍ପ୍ଲେନ୍ ତାଙ୍କ ପାଖରୁ ଆମେ ପାଇନଥିଲୁ ଆଜି କୌଣସି କାରଣରୁ କ'ଣ ଇନ୍ସିଡେଣ୍ଟ ହୋଇଛି ମୁଁ ତ ବାହାର ରହିଯାଇଛି ମୁଁ ତ ସେ ବିଷୟରେ କିଛି ଜାଣିନି କି ଯାହା ହଉ ସେମାନେ ଆଇନକୁ ହାତକୁ ନେଇଯାଇଛନ୍ତି ଏବଂ ଆମ ଷ୍ଟାଫ୍ମାନଙ୍କୁ ବାଡ଼େଇଛନ୍ତି ତା ଭିତରେ ସେମାନେ ମୁହୂର୍ତ୍ତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ତାଙ୍କ ଲାଇଫ୍ ରିସ୍କ ବର୍ତ୍ତମାନ ଅଛି ସେମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ଡିମାଣ୍ଡ କରୁଛନ୍ତି ସେମାନେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେମାନେ ଗେଟ୍ ଭାଙ୍ଗି ବାହାରକୁ ପଳାଇଯିବା ସେଇଟା କରିପାରୁନାହାନ୍ତି ପୋଲିସବାଲା ଆସି ହଠାତ୍ ପହଞ୍ଚେ